ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏ ଭିଡ଼ିଓକୁ ଇସ୍କନ ମନ୍ଦିର ଭିତରେ ଏ ପଶି ଭିଡ଼ିଓକୁ ଶେଷ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ମୂର୍ତ୍ତିକୁ ଦେଖନ୍ତୁ। ଭାଙ୍ଗିଦେଲେ। ଆଉ ଯଦି ପ୍ରକୃତରେ ମନ୍ଦିର ଜଗନ୍ନାଥ ପୂଜାରୀ ପ୍ରେମୀ ନେହୁରା ହେଇଥିବେ ନା, ହେଉଥିଲା, ଭିଡ଼ିଓକୁ କିନ୍ତୁ ସବୁଆଡ଼େ ଭିତରେ ଭାଇରାଲ ପଶି କରନ୍ତୁ, ଜଗନ୍ନାଥ, ବଳଭଦ୍ର ଯେମିତି ଏବଂ ମା ସେମାନେ ସୁଭଦ୍ରାଙ୍କ ସାବାଡ଼ ମୂର୍ତ୍ତିକୁ ହେବେ। ତଳେ ଓକେ, କଚାଡ଼ି କଚାଡ଼ି ଏ ଭାଙ୍ଗିଦେଲେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ ଦର୍ଦ, ଏତେ ଖତରନାକ, ପେଟ୍ରୋଲ ପକେଇକି ବି ଜାଳି ଦେଇଛ। ପରେ ମହାପ୍ରଭୁଙ୍କ ଆଁ? ମୂର୍ତ୍ତି ଉପରେ ପେଟ୍ରୋଲ ଢାଳି ନିଆଁ ମାରିଦେଲେ, ତ ବି ଆମମାନେ ଯାହାଫଳରେ ମନ୍ଦିର ଭିତରେ ସମ୍ଭାଳିକି ଖଣ୍ଡ ଖଣ୍ଡ ସହି ହୋଇ ସମ୍ଭାଳିକିରି ଅଛେ। ପଡ଼ିଛି ଠାକୁରଙ୍କ କିନ୍ତୁ ଦେହ। ଏଇଟା ନିରାଟ ଭୁଲ। ଆଉ ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ କାନ୍ଦି ପକାଇବେ। ଆମେ ତାଙ୍କମାନଙ୍କ ପାଇଁ କିଛି କରିପାରୁନେ। ଆମେ ସମସ୍ତିକି, ଆମ ସମାଜକୁ ସମସ୍ତିକି ଦେଖୁଛେ ଆମେ, କିନ୍ତୁ ଏମାନେ ଦର୍ଶକ ବନ୍ଧୁ, ଇସ୍କନ ପଛଘୁଞ୍ଚା ମନ୍ଦିର ଭିତରେ ଦଉନାହାନ୍ତି। ପଶି ଜଗନ୍ନାଥଙ୍କ ମୂର୍ତ୍ତିକୁ ସେଥିଯୋଗୁଁ ଗୁଳି କରି ଯୋଉମାନେ ବି ଭାଙ୍ଗି ଜଗନ୍ନାଥ ପ୍ରେମୀ ଆଉ ଅଛନ୍ତି, ଯୋଉଠି ମନ୍ଦିର ଯୋଉଠି ଭିତରେ ଠାକୁରଙ୍କ ଉପରେ ଭିଡ଼ିଓଟାକୁ ପେଟ୍ରୋଲ ଭାଇରାଲ ଢାଳି ହିଁ କରନ୍ତୁ। ଠାକୁରଙ୍କୁ ନିଆଁ ଲଗାଇ ଦେଇଛନ୍ତି। ହୋ ହାଲା ହେଇ ଆଉ ଇସ୍କନ ଯୋଉମାନେ ମନ୍ଦିରରେ ପଶିଗଲେ। ଆମ ଜଗନ୍ନାଥ ଆଉ ପ୍ରେମୀକୁ ମନ୍ଦିର ସିଂହାସନ ଉପରେ ବସିଥିବା ତିନି ଠାକୁରଙ୍କୁ ଡିଜେଲ ପକେଇକିରି ଭାଙ୍ଗି ନିଆଁ ରୁଜି ତଳେ ଲଗେଇଛନ୍ତି ନା, ପକାଇଦେଲେ। ଆଉ ପରେ ସେମାନଙ୍କର ସେ ତିନି ହାତ ଗୋଡ଼ ମୂର୍ତ୍ତି ଉପରେ କେବେ ବି ପେଟ୍ରୋଲ ରହିବନି। ଢାଳି ସେଇଠି ସେମିତି ନିଆଁ ଜଗନ୍ନାଥ ମାରିଦେଲେ। ତାଙ୍କ ମାନଙ୍କୁ ଧରିକିରି ଯାହାର ପଳେଇବ ଭିଡ଼ିଓ ଦେଖିଲେ ଦର୍ଶକ ନିହାତି। ବନ୍ଧୁ, ସତରେ ଛାତି ଥରି ଯାଉଛି। ହଁ, କୋଟି ଓଡ଼ିଆଙ୍କ ମଉଡ଼ମଣି ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ଟିକେ ଦେଖନ୍ତୁ କେମିତି ଏ ମନ୍ଦିର ଭିତରେ ପ୍ରଭୁ ଜଗନ୍ନାଥଙ୍କୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦିଆଯାଇଛି। ଆଉ ଦେଖନ୍ତୁ କେମିତି ଏଇ ମନ୍ଦିର ଭିତରେ ଜଗନ୍ନାଥଙ୍କୁ ପେଟ୍ରୋଲ ଢାଳି ନିଆଁରେ ପୋଡ଼ି ଦିଆଯାଇଛି। ଆଉ ତିନି ମୂର୍ତ୍ତିକୁ ଭାଙ୍ଗି ଭାଙ୍ଗି ସେ ମନ୍ଦିର ଭିତରେ ଏଣେ ତେଣେ କରି ପକାଯାଇଛି। ତେବେ ଇସ୍କନ ମନ୍ଦିର ଭିତରେ ସତରେ ଠାକୁରଙ୍କୁ ନେଇ ଏମିତି ଘଟିଯିବ, ତାହା କେହି ମଧ୍ୟ ଜାଣିନଥିଲେ। ଟିକେ ଏପଟେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଯୁଆଡ଼େ ଦେଖିବ ସିଆଡ଼େ ପଡ଼ିଛି ଏଇଟା ଗୋଟେ ଗୋଟେ ଠାକୁରଙ୍କ ବେଇମାନ, ଖଣ୍ଡ ଖଣ୍ଡ ଦେହ। ଶୈତାନ ଗୋଟେ ଗୋଟେ। ଆଉ ଯୁଆଡ଼େ ଦେଖିବ ସିଆଡ଼େ ପଡ଼ିଛି ମହାପ୍ରଭୁଙ୍କ ପୂଜା ସାମଗ୍ରୀ। ଯେଉଁ ଇସ୍କନ ମନ୍ଦିରରେ ଲକ୍ଷ ଲକ୍ଷ ଲୋକ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି, ସେ ଇସ୍କନ ମନ୍ଦିର ଭିତରେ ପଶି ସିଧା ଠାକୁରଙ୍କୁ ଆଜି ଭାଙ୍ଗି ଦେଇଛନ୍ତି ଆଉ ପେଟ୍ରୋଲ ଢାଳି ତିନି ମୂର୍ତ୍ତିକୁ ସେଇଠି ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଦର୍ଶକ ବନ୍ଧୁ, ଯାହାକୁ ସତରେ ଏଇଠି ଖାଲି ଆଖିରେ ଦେଖି ହୁଏ। କେଉଁଠି ମହାପ୍ରଭୁଙ୍କ ହାତ ପଡ଼ିଛି, କେଉଁଠି ତିନି ଆମ ଠାକୁରଙ୍କ ଖଣ୍ଡ ଜଗନ୍ନାଥକୁ ଖଣ୍ଡ ଯେମିତି ଅବୟବ ପଡ଼ିଛି, ତାଙ୍କମାନେ ଆଉ ଡିଜେଲ ଗୋଟିଏ ପକେଇକିରି, ଜାଗାରେ ପେଟ୍ରୋଲ ତିନି ପକେଇକିରି ଠାକୁରଙ୍କ ନିଆଁ ମୁହଁ ଲଗେଇଛନ୍ତି, ଅଧା ଭଙ୍ଗା ହୋଇ ସେମାନଙ୍କୁ ଦରପୋଡ଼ା ହେଇ ପଡ଼ିଛି। ଜିଇଁତା ହିଁ ଡିଜେଲ ପେଟ୍ରୋଲ ପକେଇକିରି ନିଆଁ ଲଗାଦବ। ତେବେ ଇସ୍କନ ମନ୍ଦିର ଭଳି ମନ୍ଦିରରେ କିଏ ଏମିତି କଲା ଆଉ କାହିଁକି ଇସ୍କନ ମନ୍ଦିର ଭିତରେ ପଶି ବିଶ୍ୱ ବ୍ରହ୍ମାଣ୍ଡର ଠାକୁରଙ୍କୁ ଏମିତି ଭାଙ୍ଗି ପକାଇଲା, ତାହା କେହି ମଧ୍ୟ ଜାଣିନାହାନ୍ତି। କେତେକ ଯୁବକ ଆସିଲେ, ଇସ୍କନ ମନ୍ଦିର ଭିତରେ ପଶିଗଲେ ଆଉ ସିଧା ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲେ। ଆଉ ଦେଖୁ ଦେଖୁ ଆଖି ଆଗରେ ପ୍ରଭୁଙ୍କ ଉପରେ ପେଟ୍ରୋଲ ଢାଳି ସେଇଠି ତିନି ଠାକୁରଙ୍କୁ ପୋଡ଼ିଦେଲେ, ଯାହାଫଳରେ ଏ ହେଉଛି ଠାକୁରଙ୍କୁ ଭାଙ୍ଗି ଦେଇ ପୋଡ଼ି ଦେଇଥିବା ପରବର୍ତ୍ତୀ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବାଂଲାଦେଶର ଗୋଟିଏ ଇସ୍କନ ମନ୍ଦିର ଦୃଶ୍ୟ। ଇସ୍କନ ମନ୍ଦିରରେ ହିନ୍ଦୁମାନଙ୍କୁ ବିରୋଧ କରି ଦର୍ଶକ ବନ୍ଧୁ, ଏମିତି ହିଂସାକାଣ୍ଡ ଦେଖନ୍ତୁ। ଆଉ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବାଂଲାଦେଶରେ ହିନ୍ଦୁମାନଙ୍କୁ ବିରୋଧ କରାଯାଉଛି ଆଉ ଏମିତି ହିନ୍ଦୁମାନଙ୍କୁ ବିରୋଧ କରି ହିନ୍ଦୁ ମନ୍ଦିରରେ ପଶି ହିନ୍ଦୁ ଦେବାଦେବୀଙ୍କୁ